କେତେଦିନ ଯାଏ ସୂର୍ଯ୍ୟ ଚନ୍ଦ୍ର ଥିବେ ଆମ ଦେଶର ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ପାଇଁ ଥିବ ବିଏସ୍ଏଫ୍ ବର୍ଡର ସିକ୍ୟୁରିଟି ଫୋର୍ସ। ଏକ ଲମ୍ବା ଯାତ୍ରା ଭରି ପହଞ୍ଚିଛୁ ଜାମ୍ମୁର ଇଣ୍ଡୋ ପାକ୍ ଇଣ୍ଟରନ୍ୟାସନାଲ ବର୍ଡରରେ। ଏହି ହେ ଗଙ୍ଗା, ଏହି ହେ ହିମାଳୟ, ଏହି ହିନ୍ଦ କି ଜାନ୍ ହେ ଔର ତିନ ରଙ୍ଗୋ ମେ ରଙ୍ଗା ହୁଆ ଅପ୍ନା ୟେ ହିନ୍ଦୁସ୍ତାନ ହେ। ଦେଶର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ କର୍ଗସର ସ୍ୱତନ୍ତ୍ର ସମ୍ମାନ। ଦେଶ କି ସୁରକ୍ଷା ଜବ ଦେଶ ହେ କ୍ୟା ଫିଲ ହୋତା ହେ ଉସ ଟାଇମ ମେ ଆପ अपने देश की सीमाओं की रक्षा करते हुए हमें बहुत प्राउड फील होता है। जिते बेले देशर कथा आसे, देशर भूगोलर कथा आसे, ए देशर वीर जवान सही समय रे निजर जीवनर शेष रक्त कणिका पर्यंत लड़ी थाए। सीमांत प्रहरीक सहित दिन 12:30 रु गोटाए 30 एवं पुनः प्रसारण राति 9:30 रु 10:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।